ସକାଳରେ ଆଜି ଦିନଟା ମୋର ଷ୍ଟାର୍ଟ ହେଇଥିଲା ମସଲା ହେଇଥିବା ଚଣା ବରା ଆଳୁଚପ୍ରୁ। ତ ଆମ୍ବ ଯେତେବେଳେ ଧରିକି ଆସିଲେ ମୁଁ ଦେଖିକିରି ମୁଁ ଆଉ ରହିପାରିନି, ତ ଚାଲିଗଲି ଜଲ୍ଦି ଜଲ୍ଦି ବ୍ରସ୍ କରିକି ତାକୁ ଖାଇବା ପାଇଁ। ତ ତାକୁ ଠିକ୍ସେ ମୁଁ ଖାଇଥିଲି, ତାହେଲେ ଚାଲିଗଲି ରୋଷେଇ କରିବା ପାଇଁ। ରୋଷେଇ କରିବାକୁ ସିନା ପଳେଇ ଆସିଲି, ରୋଷେଇରେ ମୋତେ ଖାଲି ଭଜା ଛଡ଼ା ଆଉ କିଛି ମୋତେ ଆସେନି, ଭଜା ହିଁ କରିଦେଲି। ତ ମୁଁ ତାପରେ ଚାଲିଗଲି ଭଜା କରିବା ପାଇଁ। ଗ୍ୟାସ୍କୁ ଲଗେଇ ସାରି କରେଇକି ବସେଇ ଯାହା ବି ପରିବା ଆମ ଘରେ ଥିଲା, ମାନେ ଫୁଲକୋବି, ତାପରେ ଅଲଡ଼ି, ତାପରେ କ୍ୟାପ୍ସିକମ୍ ଯାହା ବି ଥିଲା ତାକୁ ଟିକ୍ ଟାକ୍ କରିକି କାଟାକାଟି କରିଦେଲି। କାହିଁକିନା ଯାହା ହଉ ଯେଉଁ ଭଜା ତ ଗୋଟେ ହବ ଖାଇବା କଥା, ଆଉ ଭଜା ବସାଇବା ପାଇଁ ମୋତେ ଲାଗୁଛି ମୋର ଆଜି ଦିନଟା ଖିଆରେ ହିଁ ଚାଲିଯିବ। ବସାଇବା ପରେ ଆମ ଘରର ହିରୋଇନ୍ ତ ଆସିଥିଲା ହାରି, ମୁଁ ଭଜା ବସି ଚାଲିଗଲି ତା ସହିତ ଲାଗିବା ପାଇଁ। ତ ସେ କ'ଣ କହୁଛି ଆପଣମାନେ ଶୁଣନ୍ତୁ, ଆପଣମାନେ ବି ହସି ଭେଟ ଭେଟିଯିବ ଆପଣଙ୍କର। ତମ ଝିଅ କିଏ କିଏ ଦେଖା ଏମିତି ଭଲ ଦେଖ, ଏଇ ତମ ପୁଅ, ହଁ ଆଉ ଏଇଟା ତମ ଝିଅ, ଏଇଟା ଗଲା। ସେମାନେ ଆସିଲା ସମୟରେ ଚୁଙ୍ଗୁଡ଼ି ଧରିକି ଆସିଥିଲେ, ତ ଆମେ ଦିଦିର ମୋର ଲେଟ୍ ନ କରି ତାକୁ ଚାଲିଗଲୁ ଭାଜିବା ପାଇଁ। ତ ମସଲା ଦେଇକି ତାକୁ କଟ୍ କରିକିରି ତାକୁ ଭାଜା ଭାଜି କରିଦେଲୁ ଆମେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ତ ଖାଇଲାରୁ କେତେ ଟେଷ୍ଟ ଲାଗୁଥିବ, ଖାଇବେ ନା ଆପଣ? ତ ଆପଣମାନଙ୍କ ପାଇଁ ବି ମୁଁ ଟିକେ ଦେଇଦେବି, ଟେନସନ୍ କରନ୍ତୁନି। ଭଜା କେତେବେଳେ ହେବ ତାକୁ ଖାଇବା ପାଇଁ ମୋ ବୋଉର ମୋର ହସ। କିଛି ସମୟ ପରେ ମୋର ଗୋଟେ ପାର୍ସଲ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଖୋଲିବା, କ'ଣ ଆସିଛି ଆପଣମାନଙ୍କୁ ବି ଦେଖିବାକୁ ଚାହୁଁଛି, ଚାଲନ୍ତୁ ଯିବା। ମେସୋରୁ ମୁଁ ଏଇ 3ଟା ଟପ୍ ଅର୍ଡ଼ର କରିଥିଲି, ତ କେମିତି କିଛି କହିବେ। ଦିଦି ତ ଖାଇବା ପାଇଁ ବାଢ଼ି ଦେଇଥିଲା, ମୁଁ ତ ଡେରି ନ କରି ଚାଲିଗଲି ଜଲ୍ଦି ଖାଇବା ପାଇଁ, ମୋତେ ବି ଜୋରସେ ଭୋକ କରୁଥିଲା। ତ ଆମେ ନେକ୍ସଟ ମିନି ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।